ଆଲୋ ହେଇଲୋ ସରକାର ମାଗଣା ଚାଉଳ ଦେଲେ ନା କଣ? ଯାଉଛି ଟକଟାକ କରି ଖାଇଦେବି ଆଉ। ଆଲୋ କେଡେ ଲୋଭି ତୁ। ଆରେ ବାପରେ ସରକାର ଦେଲେ ମୁଁ ଖାଇଲି, ୟାର ପୁଣି କଣ ହେଲା? ତୋର ଭାରି ଇର୍ଷା ହଉଥିବ ନାଇଁ ଲୋ କାଳିଆ ପୋଡି। ମୁଁ ଖାଇବି ଖାଇବି ଅଲବତ ଖାଇବି। କାଇଁ ସମସ୍ତେ ତ ଖାଉଛ, କାହାରି ଆଖିକି ଦେଖା ଯାଉନି? ହେଇଲୋ ଆଉଥରେ ପଡିଲା। ହଇଲୋ ଖାଇଲୁ ଖାଇଲୁ ପୁଣି ବେଗ ଧରିକି ଆସିଛୁ, ତତେ ଆହୁରି ଅଣ୍ଟୁନି। ଯା ଏଠୁ। ଯିଏ ଯାହା କହୁ ମୁଁ ମୋର ଖାଇଲେ ଗଲା। ଆରେ କିଏ ମତେ ଦଉଛି ନା ନଉଛି ଯେ ଖାଇବି ଆଉ ବୋହିକି ବି ନେବି ମୋ ଇଚ୍ଛା। ହେଇଲୋ ଆଉଥରେ ପକେଇଲେ ନା କଣ? ନାଇଁ ମ ସେମିତି କିଛି ନାହିଁ, ବେଗଟା ଟିକେ ବଡ ତ ସେଥିଲାଗି ଟିକେ ଅସୁବିଧା ହଉଛି ଆଉ।